ଧର୍ମଗଡ଼ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଦ୍ଭୁତ ଶିଶୁ ଜନ୍ମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ଅଦ୍ଭୁତ ଶିଶୁର ଜନ୍ମ ହୋଇଥିବା ଦେଖିବାକୁ ମିଳିଛି। ହାତୀପଖାନ ଗ୍ରାମର ତ୍ରିପାଳ ଖର୍ସେଲ ଓ ଜୟନ୍ତୀ ଖର୍ସେଲଙ୍କର ପ୍ରଥମ ଶିଶୁ ଅଦ୍ଭୁତ ଭାବରେ ଜନ୍ମ ନେଇଥିବା ଦେଖିବାକୁ ମିଳିଛି। ଶିଶୁର ଗୋଟିଏ ମୁଣ୍ଡ, ଦୁଇଟି ହାତ, ଦୁଇଟି ଆଖି ଓ ଦୁଇଟି କାନ ରହିଥିବା ବେଳେ ଗୋଡ଼ ଦୁଇଟି ଯୋଡ଼ି ହୋଇ ମତ୍ସ୍ୟକନ୍ୟା ସ୍ୱରୂପ ରହିଥିବା ଦେଖିବାକୁ ମିଳିଛି। ଶନିବାର ରାତ୍ର 3:30 ଜନ୍ମ ହୋଇଥିବା ବେଳେ ଧର୍ମଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରାଯାଇଥିବା ବେଳେ ଜନ୍ମ ବେଳେ ଶିଶୁର ଓଜନ 3 kg ରହିଥିବା ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଞ୍ଜୀବ କୁମାର ନାୟକ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଚିତ୍ତରଞ୍ଜନ ବାକ୍କ ରିପୋର୍ଟ, କଳାହାଣ୍ଡି ଟିଭି।